ଏକ ଜଙ୍ଗଲରେ ଗୋଟିଏ ଚିଡ଼ିଆ ରହୁଥିଲା। ସେ ଗୋଟିଏ ଗଛ ଡାଳରେ ନିଜ ପାଇଁ ବସା ତିଆରି କରି ରହୁଥିଲା। ସେ ଏବଂ ତାର ଛୁଆମାନେ ସେ ଘରେ ରହୁଥିଲେ। ହଠାତ୍ ବର୍ଷା ଆସିଲା। ବହୁତ ଜୋରରେ ବର୍ଷା ହେବାକୁ ଲାଗିଲା। ଚିଡ଼ିଆ ବିଚାରି ବାହାରକୁ ବାହାରି ପାରୁନଥିଲା। ସେ ରାତିରେ ବହୁତ ପବନ ବର୍ଷା ହେବାକୁ ଲାଗିଲା, ଯାହାଦ୍ୱାରା ଚିଡ଼ିଆର ଘର ଉଡ଼ି ଦୂରରେ ପଡ଼ିଲା। ଚିଡ଼ିଆ ଆଉ ତାର ଛୁଆମାନେ ବର୍ଷାରେ ପୂରାପୂରି ଭିଜି ସାରିଥିଲେ। ବିଚାରି ଚିଡ଼ିଆ କିଛି ବୁଝିପାରୁନଥିଲା ସେ କ'ଣ କରିବ। ଫେର ଚିଡ଼ିଆ ନିଜ ଛୁଆମାନଙ୍କୁ ନେଇ ପାଖରେ ରହୁଥିବା କୁଆ ଘରକୁ ଗଲା। ଚିଡ଼ିଆ ତାର ଘର କବାଟ ପିଟିଲା। କୁଆ, କୁଆ, ଆମକୁ ତମ ଘରେ ଟିକିଏ ସମୟ ରହିବା ପାଇଁ ଜାଗା ମିଳିବ? ମୋ ଘର ବର୍ଷା ଏବଂ ଜୋର ପବନ ପାଇଁ ଉଡ଼ି ତଳେ ପଡ଼ି ଭାଙ୍ଗିଗଲା। ଏହି ଛୁଆମାନେ ବର୍ଷାରେ ଭିଜୁଛନ୍ତି। କବାଟ ଖୋଲ। କୁଆ ଭିତରୁ ଥାଇ କହିଲା, ତ ମୁଁ କ'ଣ କରିବି? ବର୍ଷା ବନ୍ଦ ହେବା ପର୍ଯ୍ୟନ୍ତ ଆମେ ତମ ଘରେ ରହିବୁ। କବାଟ ଖୋଲ। ମୋ ଛୁଆମାନେ ଥଣ୍ଡାରେ ଥରୁଛନ୍ତି। କୁଆ ଭିତରୁ ଥାଇ କହିଲା, ମୋ ଛୁଆମାନେ ଏବେ ଏବେ ଶୋଇଛନ୍ତି। ଯଦି ମୁଁ କବାଟ ଖୋଲିଦେବି, ଥଣ୍ଡା ହେବା ପାଇଁ ମୋ ଛୁଆମାନେ ଉଠି ପଡ଼ିବେ। ମୁଁ କବାଟ ଖୋଲିପାରିବି ନାହିଁ। ଏହିପରି ସେ କୁଆଟି କହିଲା ଏବଂ କବାଟ ମଧ୍ୟ ଖୋଲିଲା ନାହିଁ। ବିଚାରି ଚିଡ଼ିଆ ନିଜ ଛୁଆମାନଙ୍କୁ ନେଇ ସେଠାରୁ ଚାଲିଗଲା। କିଛି ଦିନ ଗଲା ପରେ ଚିଡ଼ିଆ ଘର କବାଟ କିଏ ପିଟିଲା? ଚିଡ଼ିଆ ପଚାରିଲା, କିଏ? କୁଆ ବାହାରେ ଥାଇ କହିଲା, ମୁଁ କୁଆ। ଚିଡ଼ିଆ, ମୋ ଘର ବର୍ଷାରେ ଏବଂ ପବନ ଯୋଗୁଁ ଘର ଭାଙ୍ଗିଗଲା। ମୋ ଛୁଆମାନେ ବର୍ଷାରେ ଭିଜୁଛନ୍ତି। ଦୟାକରି କବାଟ ଖୋଲ। ଆଜି ରାତି ତମ ଘରେ ରହିବୁ। ଚିଡ଼ିଆ କହିଲା, ଠିକ୍ ଅଛି, ତମେ ଭିତରକୁ ଆସ। କୁଆ ଭିତରକୁ ଗଲା। ତା ଛୁଆମାନଙ୍କୁ ନିଜ ପଂଖରେ ଲୁଚାଇ ଶୁଆଇଦେଲା। କିଛି ଦିନ ପୂର୍ବରୁ ଚିଡ଼ିଆ ସହ କରିଥିବା ବ୍ୟବହାର ତାକୁ ମନେ ପଡ଼ିଲା ଏବଂ ସେ ନିଜକୁ ଲଜ୍ଜିତ ଅନୁଭବ କଲା। କୁଆ ଚିଡ଼ିଆକୁ କହିଲା, ମୋତେ କ୍ଷମା କରିଦିଅ ଚିଡ଼ିଆ। ଏହି ପରିସ୍ଥିତିରେ ଯେତେବେଳେ ମୋ ପାଖକୁ ଆସିଥିଲ, ସେତେବେଳେ ମୁଁ ତୁମକୁ ମୋ ଘରକୁ ଆସିବାକୁ ଦେଇନଥିଲି। କବାଟ ମଧ୍ୟ ଖୋଲି ନଥିଲି। କିନ୍ତୁ ତମେ ମୋ ଛୁଆ ଏବଂ ମୋତେ ନିଜ ଘରେ ସ୍ଥାନ ଦେଲ। ତୁମର ଏହି ସାହାଯ୍ୟ ମୁଁ ଜୀବନରେ କେବେ ଭୁଲିପାରିବି ନାହିଁ। ଚିଡ଼ିଆ କହିଲା, କିଛି କଥା ନାହିଁ କୁଆ। ଯେପର୍ଯ୍ୟନ୍ତ ତୁମ ଘର ବନି ନ ଯାଇଛି, ମୋ ଘରେ ରୁହ। କାହିଁକି ନା ମୁଁ ବହୁତ ଭଲ ଭାବରେ ଜାଣେ ଏମିତି ପରିସ୍ଥିତି କେମିତି ହୋଇଥାଏ। ତୁମେ ଜମା ଚିନ୍ତା କର ନାହିଁ। ଚିଡ଼ିଆ, ତୁମେ କେତେ ଭଲ। ମୁଁ ତୁମର କିଛି ସାହାଯ୍ୟ କରିନାହିଁ, ତଥାପି ତୁମେ ମୋର ପୁରା ସାଥ ଦେଲ। ଆଜିଠାରୁ ମୁଁ ତୁମର ଭଲ ସାଙ୍ଗ ବନି ରହିବି ଆଉ ତୁମର ସବୁ ବିପଦ ଆପଦ ସମୟରେ ତୁମକୁ ସାହାଯ୍ୟ କରିବି। ଏମିତି ଭାବରେ କୁଆ ଆଉ ଚିଡ଼ିଆ ଭଲ ସାଙ୍ଗ ବନିଗଲେ। କୁଆ ଚିଡ଼ିଆର କୌଣସି ସାହାଯ୍ୟ କରିନଥିଲା, ତଥାପି ଚିଡ଼ିଆ କୁଆକୁ ସାହାଯ୍ୟ କଲା, ନିଜର ମହାନତା ଦେଖାଇଲା।